ହ୍ୟାଲୋ ସାଙ୍ଗମାନେ, ମୁଁ ମନୋଜ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ନୂଆ ଓଡ଼ିଆ କାହାଣୀ। କାହାଣୀର ନାଁ ହେଉଛି ହରିଣ ଓ ଅଙ୍ଗୁର ଲତା। ଗୋଟିଏ ହରିଣକୁ ମାରିବାକୁ ଶିକାରୀମାନେ ଗୋଡ଼ାଉଥିଲେ। ଦୌଡ଼ି ଦୌଡ଼ି ସେ ହରିଣ ଯାଇ ପ୍ରାଣ ବିକଳରେ ଶେଷରେ ଏକ ଅଙ୍ଗୁର ଲତା ଗହଳରେ ଲୁଚିଗଲା। ଶିକାରୀମାନେ ତାକୁ ଖୋଜି ଖୋଜି ନ ପାଇ ସେଠାରୁ ଫେରି ଯାଇଥିଲେ। ଏଣେ ଏ ହରିଣ ଭାବିଲା ସେ ଏଥର ନିରାପଦ। ଆରାମରେ କଅଁଳିଆ ଅଙ୍ଗୁର ପତ୍ର ଛିଣ୍ଡେଇ ଖାଇଲା। ଜଣେ ଶିକାରୀ ପତ୍ରର ଖସ୍ଖସ୍ ଶବ୍ଦ ଶୁଣି ହରିଣକୁ ଦେଖିଦେଲା। ଲକ୍ଷ୍ୟ କରି ସେ ଶିକାରୀ ଶର ବିନ୍ଧିଲା ଓ ହରିଣ ତଳେ ପଡ଼ିଗଲା। ଯେଉଁ ଲତା ସେ ହରିଣକୁ ବଞ୍ଚେଇଥିଲା, ତାର ପତ୍ର ଖାଇ ଶେଷରେ ସେ ହରିଣ ଫଳ ପାଇଲା। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।